ହ୍ୟାଲୋ ଲଭ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ ଏବେ ଆମେ ଡିସ୍କସନ୍ କରିବା ଆମର ଯେଉଁ ସାଧାରଣତନ୍ତ୍ର ଦିବସ ପିଲାମାନେ ଆସୁଛି ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ମୁଁ ଏଇଠି ଗୋଟେ ତୁମମାନଙ୍କ ପାଇଁ ଗୋଟିଏ ଭାଷଣଟିଏ ନେଇ ଆସିଛି ତ ତୁମେ ପିଲାମାନେ ଏହି ଭାଷଣକୁ ପଢ଼ିକି ତୁମ ବିଦ୍ୟାଳୟରେ ଏହି ଭାଷଣ ତୁମେମାନେ କହିପାରିବ ଛୋଟରୁ ବଡ଼ ସମସ୍ତ ପିଲାମାନେ ଏହି ଭାଷଣକୁ କହିପାରିବ तो भाषण डी को स्टार्ट करवा पर्व समस्तों पिमान मुझुची कि चानेल जो पिला नुआ अच चैनल को सब्सक्राइब कर दियो, पाखर थी बेल आइकन बेल को प्रेस करी, नोटिफिकेशन को अन्दि जहाद्वर कि मुझे बेले भी तुम मानाईपरी नू भाषण नहीं की आसवि तुम्हें मैने तर नोटिफिकेशन सर्वप्रथमें पहुँची पार तुम पाखे तुम्हें से भिड को देखिपार तो डेरी कर देखा ଭାଷଣଟି ଆମର କ'ଣ ରହିଛି ତୁମେମାନେ ଭାଷଣରେ କ'ଣ କହିବ ତ ଦେଖିବା ତ ଏଇଟା ଦେଖିବା କ'ଣ ରହିଛି ଆମର ଭାଷଣଟି ପ୍ରଥମେ କ'ଣ କହିବ ନା ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ମଞ୍ଚସୀନ ବରେଣ୍ୟ ଅତିଥିଗଣ ସାନ ବଡ଼ ଭାଇ ଓ ଭଉଣୀ আজি সাৰা ভাৰতৰ যাশতম জনৰাজ্য দিব লিখিছে সেইটা পিলা মানে তুমি মানে কণ কৰিব এই পঁচত্তৰীতম লিখিদাব বুজি পাৰিল এইটা হ'ল আমাৰ ক'ৰ দুই হাজাৰ চবিছেৰে পঁচত্তৰীতম জনৰাজ্য দিব পালিত হেঁচা ত দেখ এই কোন লিখিব ন পঁচত্তৰীতম জনৰাজ্য দিব বা সাধাৰণতন্ত্ৰ দিব দিৱস পালিত হেঁচা আম বিদ্যালয়ৰে মই জাতীয় উৎসৱ পালিত হৈ চাৰিছে আমি ସକାଳୁ ପ୍ରଭାତ ଫେରିରୁ ଆସିବା ପରେ ପତାକା ଉତ୍ତୋଳନ କାର୍ଯ୍ୟର ପରିସମାପ୍ତି ହୋଇଛି କିନ୍ତୁ ଏହି ଦିବସରେ ତାତ୍ପର୍ଯ୍ୟ ସମ୍ପର୍କରେ ଆମେ ବିଶେଷ କିଛି ଜାଣୁନା ମୁଁ ଯାହା ଯାହାକିଛି ଜାଣିଛି ମୋର ବକ୍ତବ୍ୟ ଏଠାରେ ପରିପ୍ରକାଶ କରୁଛି ତାପରେ ନେକ୍ସଟ କ'ଣ କହିବ ନା ଦୀର୍ଘ ଦୁଇଶହ ବର୍ଷ ପରାଧୀନ ରହିବା ପରେ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖ ଦିନ ଭାରତବର୍ଷ ମୁକ୍ତିଲାଭ କଲା ତେଣୁ ପ୍ରତିବର୍ଷ ଅଗଷ୍ଟ ପନ୍ଦର ତାରିଖ ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି ଦେଶ ସ୍ୱାଧୀନ ହେବା ପରେ ଆମ ଦେଶ ଶାସନ ଲାଗି ଗୋଟିଏ ଶାସନ ଖସଡ଼ା ବା ନିୟାମକ ଯାହାକୁ କୁହାଯାଏ ସମ୍ବିଧାନର ଆବଶ୍ୟକତା ଅନୁଭୂତ ହେଲା ଏଥିପାଇଁ ସମ୍ବିଧାନ ପ୍ରଣୟନ କରାଗଲା ଏହାକୁ ଡକ୍ଟର ଭୀମ ରାଓ ଆମ୍ବେଦକର ଆମ୍ବେଦକର ଦୀର୍ଘ ଅଢ଼େଇ ବର୍ଷରେ ପ୍ରଣୟନ କରିଥିଲେ ଏହା ପ୍ରଣୟନ ହେବା ପରେ ଉଣେଇଶହ ପଚାଶ ମସିହା ଜାନୁଆରୀ ଛବିଶ ତାରିଖରେ କାର୍ଯ୍ୟକାରୀ ହୋଇଥିଲା ସେହିଦିନ ଭାରତ ସ୍ୱାଧୀନ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେଲା ତେଣୁ ପ୍ରତିବର୍ଷ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ ତାପରେ ନେକ୍ସଟ୍ କ'ଣ କହିବ ନା ଜନରାଜ୍ୟର ଅର୍ଥ ଜନତା ଜନାର୍ଦ୍ଦନଙ୍କ ରାଜ୍ୟ ଅର୍ଥାତ୍ ଭାରତର ସମସ୍ତ ଶାସନର ଦାୟିତ୍ୱ ଜନସାଧାରଣଙ୍କ ଉପରେ ନ୍ୟସ୍ତ ସେଥିପାଇଁ ପ୍ରତି ପାଞ୍ଚ ବର୍ଷରେ ଥରେ ସା ବାଳକ ମଧ୍ୟରେ ଭୋଟ୍ ପ୍ରଥା ମାଧ୍ୟମରେ ନିର୍ବାଚନ ହୁଏ ନିର୍ବାଚିତ ପ୍ରତିନିଧିମାନେ ଦେଶ ଶାସନର ଦାୟିତ୍ୱ ଗ୍ରହଣ କରନ୍ତି ସେମାନେ ସୁଖ ସୁବିଧା ହାନି ଲାଭ ଶିକ୍ଷା ସ୍ୱାସ୍ଥ୍ୟ ସର୍ବୋପରି ନାଗରିକର ମୌଳିକ ଅଧିକାର ଯେପରି କ୍ଷୁର୍ଣ୍ଣ ନ ହୁଏ ସେଥିପାଇଁ ସେମାନେ ଦାୟୀ ରହିବେ କିନ୍ତୁ ବାସ୍ତବରେ ଦେଖାଯାଉଛି ଭାରତୀୟ ନାଗରିକର ମୌଳିକ ଅଧିକାର ଗୁଡ଼ିକ ଧୀରେ ଧୀରେ ଅପସରି ଯାଉଛି ପ୍ରତି ଭାରତୀୟ ଆଜି ଅନୁଭବ କରୁଛନ୍ତି ସେମାନଙ୍କର ଧନ ଜୀବନ ନିରାପଦ ନୁହେଁ ଖାଦ୍ୟାଭାବ ବସ୍ତ୍ରାଭାବ ସ୍ଥାନାଭାବ ମହାମାରୀ ରୋଗ ଆତଙ୍କବାଦର କଳା ବାଦଲ ଚାରିଆଡ଼େ ସମସ୍ତ ଭାରତୀୟଙ୍କୁ ଗ୍ରାସ କରିଛି ତେଣୁ ଭାରତୀୟ ଜନସାଧାରଣଙ୍କର ଆଶା ଆକାଂକ୍ଷା ସମ୍ବିଧାନ ପ୍ରତି ବିଶ୍ୱାସ ଶ୍ରଦ୍ଧା ଧୀରେ ଧୀରେ କମି ଆସୁଛି ଯାହାଫଳରେ ଏହି ଦିବସର ତାତ୍ପର୍ଯ୍ୟ କୌଣସି ମହତ୍ଵ ରହୁନାହିଁ ଆମେ ଆମ ଦେଶର ଭାବି ନାଗରିକ ସେମାନଙ୍କ ଉପରେ ଜନନୀ ଜନ୍ମଭୂମିର ବହୁ ଆଶା ରହିଛି आमे भारतर सुसंतान भाबे ए देश जेऊ किछि चिंता करिवो ताकु कार्यरे करी देखाइब एवं अखण्ड भारत पाई स्वप्न देखिबा जेते जहा हेले मध्य भारत सबुबले एक होइ रहिबो कोणासी वैदेशिक शत्रु आम देशर सामान्यतम क्षति करि पारिबो नहि ଏଥିପାଇଁ ଆମେ ସବୁବେଳେ ଏକ ହୋଇ ସଜାଗ ହୋଇ ରହିବା ଯେଉଁ ଦେଶରେ ଦେଶରେ ଆମର ଜନ୍ମ ଯାହାର ମାଟି ପାଣି ପବନ ଖାଇ ଆମେ ବଢ଼ିଛୁ ସେ ମାଟି ମା ଆମର ନମସ୍ୟ ତାର କ୍ଷତି ହେଲେ ଆମର କ୍ଷତି ତା'ର ସୁନାମରେ ଆମର ସୁନାମ ତାର ଦୁର୍ନାମରେ ଆମର ଦୁର୍ନାମ ତେଣୁ ଅଖଣ୍ଡ ଭାରତର ଆମର ସରି ଅଖଣ୍ଡ ଭାରତର ଅମର ଆତ୍ମା ପ୍ରତି ତ୍ରିରଙ୍ଗା ଝଣ୍ଡା ପ୍ରତି ଆମର ସମ୍ବିଧାନ ପ୍ରତି ଆମେ ଆମର ଯଥୋଚିତ ସମ୍ମାନ ଜଣାଇବା ଜନରାଜ୍ୟ ଦିବସ ଆମକୁ ସତର୍କ କରିଦେଉଛି ଯେ ଆମେ ମାତୃଭୂମିର ଜାଗ୍ରତ ପ୍ରହରୀ ସଦା ସର୍ବଦା ଆମ ମାତୃଭୂମି ପାଇଁ ସତର୍କ ରହିବା ତ ଏତିକି ଲେଖିକି ତାପରେ କ'ଣ କହିବ ନା ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଭାରତ ମାତା କି ଜୟ ବୁଝିପାରିଲ ତ ଏତିକି ଆମର ଥିଲା କ'ଣ ଭାଷଣଟି ତ ସମସ୍ତଙ୍କୁ ପିଲାମାନେ ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ତ ପିଲାମାନେ ଏହି ଭାଷଣଟି ତୁମେମାନେ ଭଲକି ମନେ ରଖି ତୁମେମାନେ ତୁମ ବିଦ୍ୟାଳୟରେ ଏହି ଭାଷଣଟି କହିପାରିବ ଏବଂ ପିଲାମାନେ ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବ ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଏହି ଭାଷଣଟି ପହଞ୍ଚିପାରିବ ସେମାନେ ମଧ୍ୟ ତାଙ୍କ ବିଦ୍ୟାଳୟରେ ଆମର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିପାରିବେ তেমনি এই ভিডিওটি লাগি থিলে নিশ্চিত ভাবে ভিডিও কোটে লাইক করেদব এবং চ্যানেল যদি এপর্যন্ত সবসক্রাইব করে নাহ তাহলে নিশ্চিত ভাবে সবসক্রাইব করি বেল আইকন কু ক্লিক করি অল নোটিফিকেসন অন করে দেব ভিডিও কেষ পর্যন্ত দেখি বহু বহু ধন্যবাদ থ্যাঙ্ক ইউ বাই